ସରକାର ତାଙ୍କର କାର୍ଯ୍ୟ ମାଧ୍ୟମରେ ଲୋକଙ୍କୁ ପହଞ୍ଚାଇବାର ନାରା ମାରୁଛନ୍ତି, କିନ୍ତୁ ତାହା ବର୍ତ୍ତମାନ ଫେଲ୍ ମାରିଛି ସୀମାନ୍ତ ଅଞ୍ଚଳରେ। ଏଭଳି ଦୃଶ୍ୟ ଆମେ ଦେଖୁଛୁ ପଟାଙ୍ଗୀର ବ୍ଲକର ପୁକାଲି ପଞ୍ଚାୟତର ସାନଫାଟୁ ଅଞ୍ଚଳରେ। ଚାଲନ୍ତୁ ଆମେ ବାସ୍ତବରେ କ'ଣ ରହିଛି ଗ୍ରାଉଣ୍ଡ ଜିରୋରୁ ସିଧାସଳଖ ରିପୋର୍ଟ ଦେଖିବା। ସୀମାନ୍ତରେ ବାଟବଣା ବସୁଧା ଯୋଜନା, କାଗଜ କଲମରେ ସୀମିତ ରାଜ୍ୟ ସରକାରଙ୍କ ବିକାଶ, 150 କୋଟି ଖର୍ଚ୍ଚ ପରେ ବି ବିଶୁଦ୍ଧ ପାନୀୟ ଜଳ ପାଇପାରୁନାହାନ୍ତି ଲୋକେ। ଆମେ କହୁଛୁ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ପୁକାଲି ପଞ୍ଚାୟତର ସାନଫାଟୁ ଗାଁର କଥା। ଏହି ଗ୍ରାମରେ ଜନସଂଖ୍ୟା କହିଲେ ପ୍ରାୟ 400ରୁ ଅଧିକା ହେବ, ହେଲେ ପାନୀୟ ଜଳ ପାଇଁ ମାତ୍ର ଭରସା ଏକମାତ୍ର ହ୍ୟାଣ୍ଡପମ୍ପ। ପାନୀୟ ଜଳ ଭଳି ଅନେକ ମୌଳିକ ସୁବିଧାରୁ ବଞ୍ଚିତ ହେବା ଫଳରେ ଏମାନେ ବାଧ୍ୟ ହୋଇ ଏବେ ପଡ଼ିଶା ଆନ୍ଦ୍ରମୁହାଁ ହେଉଛନ୍ତି। ପାଣି ଅସୁବିଧା ଅଛେ, ଗୋଟେ ବୋରିଙ୍ଗ ଅଛେ, ଗୋଟେ ବୋରିଙ୍ଗ 4ଟା ବେଲେ ଯାଇସି ଆସୁ, ଆରି ମାରା ଫିଟା ହେଇସି ଆସୁ। ପାଇପ୍ ଲାଇନ୍ ଲୋନ୍ ବନା ହୁଏ ନା, ଆମକେ ସରକାର ସବୁଟା ସୁବିଧା କରବୁ ବୋଇଲାଇ, ବଟ ନେବା ବେଲେ ନେଲାଇ, ସରକାର କାଇଁ ସୁବିଧା କଲାଇନି ଆମକେ। ପାଣି ବେଶି ଅସୁବିଧା, ହଁ ତିଆ ବେଲେ ଆଇଲେ ସରି ବାବୁ ମନେ ଆଇଲେ ବେଶୀ ଗାଳି କଲାଇନି, ପାଣି ମୋତେ ମିଳିଲା ନାହିଁ ତମକେ ବୋଲିକରି ମାରି ପକାଇଲେନି ଆଇଲେ। ସେ ପାଇପ୍ ଲାଇନ୍ ଅଛେ ସିନା ଆସେ ନାହିଁ ପାଣି, ବେଶୀ ପାଣି ଦେଉଛ ନାହିଁ କି ଗାଡ଼ିଟା ଟାଇମ୍ ବେଲେ ଦେଲେ ସିନା ଫସ୍କେ ଦେଲେ ସରି, ଦସ୍ତର ନେଲେ ମିଶା ଆମକେ କାମକେ ନ ଦେଇକି ନାହିଁ। ପଟାଙ୍ଗୀ ବ୍ଲକର କୋଟିଆ ସୀମାବର୍ତ୍ତୀ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇବାରେ ଫେଲ୍ ମାରିଛନ୍ତି ରାଜ୍ୟ ସରକାର। ପ୍ରଶାସନ ତରଫରୁ ଗ୍ରାମକୁ ପାଇପ୍ ଲାଇନ୍ ଦ୍ୱାରା ପାନୀୟ ଜଳ ଯୋଗାଣର 7 ଦିନ ଭିତରେ ଅଚଳ ହୋଇପଡ଼ିଥିଲା। ବାରମ୍ବାର ପ୍ରଶାସନକୁ ଗୁହାରି କରି ଶେଷରେ ନିରାଶ ହୋଇ ପଡ଼ିଛନ୍ତି। ଅନ୍ୟପଟେ ଯାହାର ଫାଇଦା ଉଠାଉଛି ଆନ୍ଧ୍ର, ସୀମାନ୍ତ ଗ୍ରାମଗୁଡ଼ିକ ପାଇଁ ସରକାରୀ ବାବୁମାନଙ୍କ କାର୍ଯ୍ୟକାରିତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଅସୁବିଧାରେ ଆମର ଗାଁରେ ସବୁକୁ ମୁଁ ସମ୍ମୁଖୀନ ହେଉଛି ପାଣି ଜଳ ପାଇଁ। ଆଗରୁ ବି ମୁଁ ଆମ ବ୍ଲକ ଯାଇକି ଫୋନ୍ କରିଥିଲି, ଏଠି ଯେଉଁଟା ପାଇପ୍ ଲାଇନ୍ ଦିଆହେଇଛି ଗୋଟିଏ ଟେବଲ୍ ଅଛି, କିନ୍ତୁ ପାଇପ୍ ଲାଇନ୍ଟା ଆଜି ପ୍ରାୟ 2-3 ସାଲ ହେଉଛି, ଏବେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ତାକୁ ବାରମ୍ବାର ଯାଇକି ଫୋନ୍ କଲେ ବି ଯେଇ କହୁଛି, କଣ୍ଟାକ୍ଟ କଲେ ଯେଇକି ଦେଖାଉଛି ପାଣିଆ ଜଳ ଗୋଟେ ଟେବୁଲ୍ରେ ଏକା ଚଳୁଛି। ଏଠି ଝଗଡ଼ା ଯେଠି ଅଛନ୍ତି ସବୁବେଳେ ମାଆମାନେ ଯାଇକି, ଆମର ଏ ୱାର୍ଡ଼ରେ ସବୁବେଳେ ମାଆମାନେ ପିଟାପିଟି ହେଉଛନ୍ତି ପାଣି ପାଇଁ। ଏବେ କେଉଁ ସରପଞ୍ଚ ପଚାରବାଟା ନାହିଁ, କେଉଁ ଜିଲ୍ଲା ପରିଷଦ ପଚାରବାଟା ନାହିଁ, କେଉଁ ML ପଚାରବାଟା ନାହିଁ। ML ମାନେ ତ ଭୋଟ୍ ମାଗିଲା ବେଳକୁ ଦାଦା ଭାଇ ବୋଲିକିରି ସବୁବେଳେ ଦାନ୍ତ ଉପଡ଼ା ହେଇକିରି ଆସିବେ। ଏତେ ହଇରାଣ ହେଉଛନ୍ତି ଲୋକ, ପାଣି ପାଇଁ ଚିନ୍ତା କରିବାଟା କିଏ ନାହିଁ। ଜଳ ହିଁ ଜୀବନ କାହିଁ ଗଭର୍ଣ୍ଣମେଣ୍ଟ କହିଲେ, ଖାଲି ଗଭର୍ଣ୍ଣମେଣ୍ଟ ଡାବୁ ଖର୍ଚ୍ଚ କରୁଛନ୍ତି, ନାଁକୁ ମାତ୍ର ପଲ୍ସ ବିଲ୍ ଉଠାଇକିରି ଖାଇ ଦେଉଛନ୍ତି। ଗଭର୍ଣ୍ଣମେଣ୍ଟ ସହିତ କଣ୍ଟ୍ରାକ୍ଟ ମାନେ ବାଘ ଚାଷ ଅଛନ୍ତି ନା। ଆଗାମୀ ଦିନକୁ ରାସ୍ତା ରୋକ ଆନ୍ଦୋଳନ କରିବୁ, ଆମେ ବ୍ଲକରେ ନ ବସୁ ଦରକାର ବୋଲେ ଜିଲ୍ଲା ଲେବୁଲରେ ବି ଯାଇ ବସୁ। ସରକାର ନାମକୁ ମାତ୍ର ବସୁଧା ଯୋଜନା ମାଧ୍ୟମରେ କରିଛନ୍ତି ଜଳ ଯୋଗାଣ, କିନ୍ତୁ କେବଳ ନାଁକୁ ମାତ୍ର, ପାନୀୟ ଜଳ ବାହାରୁନି, ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି ପ୍ରକଳ୍ପ। ଯାହାକି ଅଞ୍ଚଳବାସୀଙ୍କ କହିବା ଅନୁସାରେ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା ହେତୁ ଏଭଳି ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ତେବେ ଆଗାମୀ ଦିନର ଖବର ପ୍ରସାରଣ ପରେ ତତ୍ପର ହୋଇ ପଡ଼ୁଛି କି ନାହିଁ ବ୍ଲକ ଏବଂ ଜିଲ୍ଲା ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। ପଟାଙ୍ଗୀରୁ କୁନାଖରା, ଅର୍ଗସ୍ ନ୍ୟୁଜ୍।